ଉପରୁ ଯିବାନି ହେଲା। ପ୍ୟାଣ୍ଟ କିଏ ଦେଲା ହେଲା? ପ୍ୟାଣ୍ଟ ନୂଆ ପ୍ୟାଣ୍ଟ ପିନ୍ଧୁଛୁ? ନୂଆ ପ୍ୟାଣ୍ଟ ପିନ୍ଧୁଛୁ? କିଏ ଦେଲା ପ୍ୟାଣ୍ଟ? କିଣିଲୁ? କେବେ କିଣିଲୁ? କେବେ କିଣିଲୁ ପ୍ୟାଣ୍ଟ? ଏଇଟା କୁହା ହେଲା କ'ଣ? ତାଙ୍କ ଗେଟ୍ ଖୋଲାଇନି? ବହି ପଢ଼ା ଖୋଲାଇନି? ନଡ଼ିଆ ଗଛ କ'ଣ ହେଇଛି? ନଡ଼ିଆ ଜାମ ଗଛ ସେଇଟା? କାହାର? ତମ ନଡ଼ିଆ ଗଛ? କାଟୁଛୁ ନଡ଼ିଆ? କାଟୁଛୁ? କିଏ କାଟୁଛୁ ନଡ଼ିଆ? ନଡ଼ିଆ କିଏ କାଟୁଥିଲ?